ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ରାଶିଫଳ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ନୋଟିଫିକେସନକୁ ଅନ୍ ରଖନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 13, ଅକ୍ଟୋବର 30 ତାରିଖ, ସୋମବାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା, ରାତ୍ରି 10ଟା ବାଜି 23 ମିନିଟ୍ ଗତେ ତୃତୀୟା। ଆଜି କୃତିକା ନକ୍ଷତ୍ର, ରାତ୍ରି 4ଟା ବାଜି 1 ମିନିଟ୍ ଗତେ ରୋହିଣୀ ନକ୍ଷତ୍ର। ଆଜି ମେଷଚନ୍ଦ୍ର, ଦିନ 10ଟା ବାଜି 28 ମିନିଟ୍ ଗତେ ବୃଷଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 48 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 12 ମିନିଟ୍। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ 6ଟା ବାଜି 23 ମିନିଟ୍ରୁ ନିଶାନ୍ତ ମଧ୍ୟେ। ଆଜି ମିଥୁନ ରାଶିର ଘାତବାର ରହିଛି। ରାହୁକାଳ ଦିବା 7ଟା ବାଜି 15 ମିନିଟ୍ରୁ ଦିବା 8ଟା ବାଜି 40 ମିନିଟ୍ ମଧ୍ୟେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 5ଟା ବାଜି 56 ମିନିଟ୍ରୁ ଦିନ 7ଟା ବାଜି 27 ମିନିଟ୍। ଆଜି ବୋଇତାଳୁ ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କନ୍ୟା ରାଶି। କନ୍ୟା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ କୌଣସି ବ୍ୟକ୍ତିଙ୍କୁ କିଛି କହିବା ଆଗରୁ ଟିକେ ଚିନ୍ତା କରି କୁହନ୍ତୁ, ନହେଲେ ନିଜେ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ହେବ। ଧୈର୍ଯ୍ୟ ଦ୍ୱାରା ପରିସ୍ଥିତିର ସମାଧାନ ହେବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ମାନ ସମ୍ମାନ ବୃଦ୍ଧି ହେବ। କୌଣସି ବ୍ୟକ୍ତି ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଅପମାନ ମଧ୍ୟ ପାଇପାରନ୍ତି। ଅର୍ଥ ଲାଭର ସୁଯୋଗ ଆସିବ। ପ୍ରେମୀ ଯୁଗଳମାନେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଦିନଟି ଶୁଭ ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର: ଗଣେଶ ଠାକୁରଙ୍କ ଆରାଧନା କରି ଓ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।